ଶୁଭ ସକାଳ ଶିଶୁ ଭାଇ ଭଉଣୀ, ଆଜି ଆମେ ମୁଢ଼ି ଲଡ଼ୁ କେମିତି ତିଆରି ହୁଏ ସେ ବିଷୟରେ ଜାଣିବା ଓ ଦେଖିବା। ପୂର୍ବରୁ ଆମେ ସୁଜି ଲଡ଼ୁ ତିଆରି କରିଥିଲେ। ଦେଖ, ମୁଢ଼ି ଲଡ଼ୁ ପାଇଁ ମୁଁ ନେଇଛି ରାଶି, ଏଇଟା ହେଉଛି ରାଶି, ବାଦାମ ମଞ୍ଜି ଭଜା ହେଇଛି, ରାଶି ବି ଭଜା ହେଇଛି, ଆଉ ଗୁଡ଼, ଏଇଟା ମୁଢ଼ି, ଆଉ ଅଳ୍ପ ପାଣି। ହେଲା, ଆମେ ଆରମ୍ଭ କରିବା। ମାଆମାନଙ୍କୁ ବି ଅନୁରୋଧ ଅଛି, ସେମାନେ ମୁଢ଼ି ଲଡ଼ୁ ପ୍ରସ୍ତୁତ କରିକି ଶିଶୁମାନଙ୍କୁ ଦେଖେଇବେ। ଶିଶୁମାନେ ଦେଖେ, ଏଥିରେ ଅଳ୍ପ ପାଣି ଦେବା, ଗୁଡ଼ ପକାଉଛି। ଆପଣ ଯେତିକି ମୁଢ଼ି କରିବେ ସେ ଅନୁସାରେ ଆପଣ ଗୁଡ଼ ନେବେ। ଦେଖନ୍ତୁ, ମୁଢ଼ି ଲଡ଼ୁରେ ବାଦାମ ମଞ୍ଜି ରାଶି ପକେଇଲେ ଭଲ, ନ ପକେଇଲେ ବି ହେଇପାରିବ। ଦେଖ ଏବେ ଗୁଡ଼ କେମିତି ଫୁଟୁଛି ପାଣିରେ, ଆମେ ସବୁ ବିଦ୍ୟାଳୟରେ ଶିଶୁମାନଙ୍କୁ କେମିତି ପ୍ରତ୍ୟକ୍ଷ ଭାବେ କରିକି ଦେଖେଇଥାଉ, ଶିଶୁମାନେ ସେ ବିଷୟରେ ଧାରଣା ପାଇଥାନ୍ତି। ସେମିତି ଆପଣମାନେ ମଧ୍ୟ ଘରେ ଯେକୌଣସି ଜିନିଷ ବି ତିଆରି କରିବେ, ଶିଶୁଙ୍କୁ ଦେଖେଇବେ, ସେ ବିଷୟରେ ଧାରଣା ଦେବେ। ଏବେ ଫୁଟି ଆସିଲାଣି ଗୁଡ଼, ଆଉ କିଛି ସମୟ ପରେ ଆମେ ମୁଢ଼ି ପକେଇବା, ଏଥିରେ ହେଇଗଲାଣି ଗୁଡ଼। ଯେତେବେଳକୁ ହେଇଯିବ ଆମେ ମାନେ ଜାଣିବା ପାଇଁ ଗୁଡ଼ ହେଲା କି ନାହିଁ ପାଗ, ଆଉ ଜାଣି ପାଣିରେ ଦେଇକିରି ଦେଖିବା। ଟିକେ ଏବେ ଗ୍ୟାସ୍ କମେଇଦେବା, ହେଇଗଲା। ଏଥିରେ ମୁଁ ଏବେ ବାଦାମ ମଞ୍ଜି ବି ପକେଇ ଦେଇଛି, ରାଶିକୁ ବି ପକେଇ ଦେଇଛି, ଗ୍ୟାସ୍ ବନ୍ଦ କରିଦେବା। ଭଲକି ଗୁଡ଼ ମୁଢ଼ି ସବୁ ମିଶିଯିବ, ତାକୁ ସାଙ୍ଗେ ସାଙ୍ଗେ କରିବେନି, କାହିଁକି ନା ବହୁତ ଗରମ ଥିବ। ଟିକେ ଥଣ୍ଡା ହେଲା ପରେ କରିବେ, ଆଉ ଆପଣ କରିକି ଯେତେବେଳେ ଟିକେ ଥଣ୍ଡା ହେଇଯିବ ଶିଶୁମାନଙ୍କୁ ତାଙ୍କ ହାତରେ ଦେବେ, ସେମାନେ ନିଜେ ଗୋଲ କରିବେ, ଏହାଦ୍ୱାରା ଶିଶୁମାନେ ଖୁସି ହେଇଥାନ୍ତି। କାହିଁକିନା ଶିଶୁମାନଙ୍କୁ ସବୁ ଜିନିଷ କରିବା ପାଇଁ ଭାରି ଇଚ୍ଛା ହେଇଥାଏ, ତେଣୁ ତାଙ୍କୁ ଆମେ କରିବା ପାଇଁ ଦେବା। ଏବେ ଆମର ଟିକେ ଥଣ୍ଡା ହେଲା ପରେ, କିମ୍ବା ପାଣି ହାତ ହେଇକି ବି ଆମେ ତାକୁ କରିପାରିବା, କିନ୍ତୁ ଛୋଟ ଶିଶୁ ନା ସେମାନଙ୍କୁ ଗରମଟା ଦେଲେ ତାଙ୍କ ହାତ ପୋଡ଼ିବ, ସେଥିଲାଗି ଆମେ ତାଙ୍କୁ ଥଣ୍ଡା ହେଲା ପରେ ଦେବା। ଗରମ ଅଛି, ଗରମ ଥିବା ସମୟରେ ମୁଁ ତିଆରି କରିଦେଉଛି, ପାଣି ହାତରେ ବହୁତ ଗରମ ଅଛି, ଥଣ୍ଡା ହେଲେ ବି ହେଇପାରିବ। ଏବେ ଆମର ପ୍ରସ୍ତୁତ ମାନେ ହେଉଛି, ପାଗ ବି ବଢ଼ିଆ ହେଇଛି। ଏମିତି ଆପଣମାନେ କରିକି ଶିଶୁଙ୍କୁ ଦେଖେଇବେ। ଆପଣମାନେ ତ ନିଶ୍ଚୟ ଏଇଟା ମାନେ ଘରେ ତିଆରି ବି କରୁଥିବେ, ସମସ୍ତେ ଜାଣିଥିବେ। ଆମେ ମୁଢ଼ି